ଖାଇନି ବୋଲ ତା ଫାଇଲ କର ଖାଇନି ପାଟି ଧୁଣ୍ଡ କତରୁ ଆରେ ଧଣ୍ଡ କଣ ଦିଦିଟା ଖାଇ ଦଉଛୁ ନା କଣ ହେ ଜାଣିପାରିବାକୁ ଭାଇ ହାତରୁ ସରୁନି ମୁଣ୍ଡା ଉଡା ହାତ ପଳେଇବି ପାଟିରେ ସରୁନି ଆଧରେ ବୋଧେ ସକ୍ସ ପକେଇ ଦେଇଥିଲା ଆଜି କଲା ଏବେ କଲା ସେମିତି ଦେଇ ହବନି ମୁଁ ରା କିନେ ଗୋଟେ କିଣୁ ତୁ ନ ଦେଇ କିନେ କୋଉଠି କିଲୁ ପାଉଜୁ ଦେଇ ହବନି ତା ପଇସା ତମେ ପିଆଜ ଟା ଦେଲାନି ତୁ ଫୋନ କରଥା ପିଆଜ ଫାଜ ଭଲ ହେଇକି ଦେଇଥାନ୍ତା ସକ୍ସଟି ପଇଲା ନା ଦେଇକି ଦେଇଥାନ୍ତା କଣ ମେସିନ ନା କଣ ତୁ ମୁଁ ହାତୀକି ଡାଇରେକ୍ଟ ଫୋନ କରିଥାନ୍ତି କନଫରେନ୍ସ ରଖିଥାନ୍ତି ହାତୀ ବାହୁ କରି ଦବ ବାଗ ଢୁକି ଦଉଛି ବାହାକୁ ଭୋକ ଆରେ କୋବି ଏ ଯୋଉ ବରା ନୁହଁ ଭୋକ ଜୋର କରୁଛି କଣ ତା ପାଟ ସରି ପାଟ ଆଉ ଆର ଆଉ ତାର ତିନି ଜଣ ପାଟ ସରି ନେ ବାବୁ ଅନେ ଭିଡିଓ ହଉଛି ମୋ ଜଣା ପଡିବ ଭିଡିଓ ହଉଛି ମୋ